ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଗର ଚରମ ପରିଣତି, ପାଞ୍ଚ ମହିଳା କୁଟା ଉପରକୁ ଚଢ଼ିଗଲା ଅଟୋ। ଆଉ ତାପରେ ମଧ୍ୟପ୍ରଦେଶର ଏକ ସରକାରୀ ହସ୍ପିଟାଲରେ ରବିବାର ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ହସ୍ପିଟାଲରେ ଜିନିଷ ନେଇ ଆସିଥିବା ଏକ ଅଟୋ ଅଚାନକ ପାଞ୍ଚ ମହଲା ଉପରକୁ ଚଢ଼ିଯାଇଥିଲା। ରୋଗୀ ଆସୁଥିବା ଯାଉଥିବା ସିଡ଼ିରେ ଧଡ଼ ଧଡ଼ ହୋଇ ଅଟୋଟି ପାଞ୍ଚ ମହଲା ଉପରକୁ ଚଢ଼ିଯାଇଥିଲା। ଅଟୋର ଶବ୍ଦ ଶୁଣି ରୋଗୀ ଓ ସେମାନଙ୍କ ପରିଜନମାନେ ଦୌଡ଼ାଦୌଡ଼ି ହୋଇ ଦେଖିବାକୁ ଆସିଥିଲେ, ଭୟଭୀତ ମଧ୍ୟ ହୋଇଯାଇଥିଲେ। ଅଟୋ ଡ୍ରାଇଭର କହିଥିଲେ ଯେ ସେ ବହୁତ ପୂର୍ବରୁ ଡାକ୍ତରଖାନାର ସାମଗ୍ରୀ ନେଇ ଆସିଥିଲେ। ତଳ ମହଲାରେ ଡାକ୍ତରଖାନାର କୌଣସି କର୍ମଚାରୀ ଅଟୋରୁ ଲଗେଜ୍ କାଢ଼ିନଥିଲେ। ଡ୍ରାଇଭର ଏଥିରେ ରାଗିଯାଇଥିଲେ। ଏହି ରାଗରେ ସେ ନିଜର ଅଟୋକୁ ନେଇ ପଞ୍ଚମ ମହଲାକୁ ଉଠିଗଲେ। ଏବେ ଲଗେଜ୍ ନେଇ ଡାକ୍ତରଖାନାର ପଞ୍ଚମ ମହଲାରେ ପହଞ୍ଚିବା ନେଇ ତଦନ୍ତ ଚାଲିଛି। କାରଣ ଡାକ୍ତରଖାନାରେ ସ୍ଥାପିତ CCTV କ୍ୟାମେରାର ଫୁଟେଜ୍ ଆଧାରରେ ଅଟୋ କିପରି ଏତେ ଉଚ୍ଚାରେ ପହଞ୍ଚିଲା ସେ ନେଇ ଅନୁସନ୍ଧାନ କରାଯାଉଛି। ବାଟରେ କାହିଁକି ଡାକ୍ତରଖାନାର ସୁରକ୍ଷା କର୍ମୀ କାହିଁକି ଅଟୋକୁ ଅଟକାଇଲେ ନାହିଁ, ଏହା ଏବେ ସମସ୍ତଙ୍କର ପ୍ରଶ୍ନବାଚୀ ହୋଇ ଉଠିଛି। ଆହୁରି ବି ପ୍ରଶ୍ନବାଚୀ ହୋଇ ଉଠିଛି, କେମିତି ଅଟୋଟି ଆସିଲା ପାଞ୍ଚ ମହଲା ଉପରକୁ? ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ଚାଲିଛି। ତ ଆପଣଙ୍କ ମତରେ କ'ଣ ରହିଛି? ଏମିତି କ'ଣ ରାଗ କରିବା କଥା ଯେଉଁ ରାଗ ବଳରେ ସେ ପାଞ୍ଚ ମହଲା କୋଠା ଉପରକୁ ଉଠି ଆସିଛନ୍ତି, ଯାହାଫଳରେ ତାଙ୍କର ବି କିଛି କ୍ଷତି ହେବାର ସମ୍ଭାବନା ରହିଛି? ତ ଆପଣଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।